ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା କାହିଁକି କରନ୍ତି ନାହିଁ? ମୁଁ ଆପଣଙ୍କ ସମ୍ମୁଖରେ 10ଟି ଛୋଟ ଛୋଟ କଥା ରଖିବା ପାଇଁ ଚାହେଁ, କେବଳ ଆମେ ପଢି ପଢି ଯିବା। ପ୍ରଥମ କଥା ହେଲା ଯାତ୍ରା ପୁସ୍ତକ ତାର 20 ଅଧ୍ୟାୟ ତାର 3 ପଦ 4 ପଦ। ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନିଚସ୍ଥ ପୃଥିବୀରେ, କି ପୃଥିବୀର ନିଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ବସ୍, ତାପରେ 4 ପଦ ବି ପଢି ଦିଅନ୍ତୁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ, କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳ ଦାତା। ଏଠି ପ୍ରଥମ ବିଷୟ ଲେଖାଯାଉଛି ଯେ କାହିଁକି ଆମେ ଦେବତା ପୂଜା ବା ପ୍ରତିମା ପୂଜା କରିବା ନାହିଁ, କାରଣ ଏହା ପରମେଶ୍ୱରଙ୍କର ଆଜ୍ଞା ଅଟେ। ଏଇଟା ସେ ମନା କରିଛନ୍ତି। ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏଇଟା ମନା କରିଛନ୍ତି ଯେ ତୁମେ ତୁମର ସୃଷ୍ଟିକର୍ତ୍ତାଙ୍କୁ ତୁମେ ପୂଜା କରିବ, ଆରାଧନା କରିବ, ସୃଷ୍ଟ ବସ୍ତୁକୁ ନୁହଁ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ସେମାନେ ଭଲ ଲାଗେ ନାହିଁ ବୋଲି ଆମେ ଯୀଶୁଙ୍କର ସେବା କରୁନାହୁଁ। ଆମେ ଅଜ୍ଞାନପଣରେ କରୁଥିଲୁ, ଅଶିକ୍ଷିତ ଥିଲୁ, ଶାସ୍ତ୍ର ଜାଣିନଥିଲୁ, ଆମକୁ ଭ୍ରମିତ କରାଯାଇଥିଲା, ତେଣୁ ଆମେ କରୁଥିଲୁ। ଯେତେବେଳେ ଆମେ ଶାସ୍ତ୍ରରୁ ଜାଣିଲୁ ଯେ ଆମର ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏଇଟା ମନା କରୁଛନ୍ତି, କଣ କରୁଛନ୍ତି? ଏଇଟା ନିଷେଧ କରିଛନ୍ତି, ତୁମେ କରିବ ନାହିଁ। ତୁମେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ଉପରିସ୍ଥ ସ୍ୱର୍ଗରେ କି ନିଚସ୍ଥ ପୃଥିବୀରେ କି ପୃଥିବୀର ନିଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି କରିବ ନାହିଁ ବୋଲି ଲେଖା ହେଇଛି। ତେଣୁ ଖ୍ରୀଷ୍ଟିଆନ ମୂର୍ତ୍ତି ପୂଜା କରେ ନାହିଁ। ଆଉ ଦ୍ୱିତୀୟ ବିଷୟ ଯଦି ଦେଖିବେ, ଦ୍ୱିତୀୟ ବିଷୟ ଲେବି ପୁସ୍ତକ 19 ପର୍ବ ତାର 4 ପଦ। ଲେବି 19:4। ଆଉ ତୁମ୍ଭେମାନେ ପ୍ରତିମା ଗଣର ପଶ୍ଚାଦଗାମୀ ହୁଅ ନାହିଁ ଓ ଆପଣମାନଙ୍କ ନିମନ୍ତେ ଛାଞ୍ଚରେ ଢଳା ଦେବତା ନିର୍ମାଣ କର ନାହିଁ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ଦ୍ୱିତୀୟରେ ଏଇଟା ପରମେଶ୍ୱରର ଆଦେଶ ଅଟେ। କଣ ଲେଖାରେ ଅଛି? କେତେ ସ୍ପଷ୍ଟ ଦେଖନ୍ତୁ। ଆଉ ତୁମେ ମାନେ ପ୍ରତିମା ଗଣର ପଶ୍ଚାଦଗାମୀ ହୁଅ ନାହିଁ। ପ୍ରତିମା ଗଣର ପଶ୍ଚାଦଗାମୀ ହୁଅ ନାହିଁ ଓ ଆପଣ ମାନଙ୍କ ନିମନ୍ତେ ଛାଞ୍ଚରେ ଢଳା ଦେବତା ନିର୍ମାଣ କର ନାହିଁ। ଦେବତା କଣ? ଏଟା ଛାଞ୍ଚରେ ଢଳା ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ ଅନେକ ପଦ ପର୍ବ ରହିଛି। ଆଜିର ଶିକ୍ଷା ନିମନ୍ତେ ଯାହା ଜରୁରୀ ତାହା ମୁଁ ଆପଣମାନଙ୍କ କହୁଛି। ପ୍ରଥମ ବିଷୟ, ମୂର୍ତ୍ତି ପୂଜା ନିଷେଧ ଅଟେ, ସେଥିପାଇଁ ଆମେ କରୁନାହୁଁ। ଆଉ ଦ୍ୱିତୀୟ ବିଷୟ ଏହା ହଉଛି ପ୍ରଭୁଙ୍କର ଆଦେଶ, ତୁମେ ଛାଞ୍ଚରେ ଢଳା ଦେବତା ନିର୍ମାଣ କରିବ ନାହିଁ, ସେମାନଙ୍କୁ ପ୍ରଣାମ କରିବ ନାହିଁ, ପଶ୍ଚାତବର୍ତ୍ତୀ ହେବ ନାହିଁ। ଏଟା ଦ୍ୱିତୀୟ ବିଷୟ। ତେଣୁ ଖ୍ରୀଷ୍ଟିଆନ କଣ କରେ? ମୂର୍ତ୍ତି ପୂଜା କରେ ନାହିଁ। ଖ୍ରୀଷ୍ଟିଆନ ମାନଙ୍କୁ କାହିଁକି ବିରୋଧ କରାଯାଉଛି? ତା ପଛରେ ଗୋଟେ ମୂଳ କାରଣ ଏହା ବି ଅଟେ ଯେ ଆମେ ନିଜେ ତ ପ୍ରତିମା ପୂଜା କରୁନାହୁଁ, ଆଉ ଯେଉଁମାନଙ୍କୁ ଭ୍ରମିତ କରି ପ୍ରତିମା ପୂଜା କରାଯାଉଛି, ଯୀଶୁଙ୍କ ବିଷୟ ଜାଣିଲା ପରେ ସେମାନେ ପରିତ୍ୟାଗ କରୁଛନ୍ତି। ଧୀରେ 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 ଲୋକମାନେ ପ୍ରତିମା ପୂଜା ବନ୍ଦ କରିଦଉଛନ୍ତି। ତେଣୁ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରାଯାଉଛି। ଯଦି ଏଭଳି ଭାବରେ ସମସ୍ତେ ବନ୍ଦ କରିଦେବେ କଣ ହବ? କାରଣ ସେଇଟା ଗୋଟେ ବ୍ୟବସାୟର ବହୁତ ବଡ ବିଷୟଟା। ସେଇଟା ପୂଜା ପର୍ବାଣୀ ସମୟରେ ବହୁତ ବିକ୍ରି ହୁଏ, ଆପଣ ଦେଖିଛନ୍ତି।
ଆମର ଦେଶରେ ବିଭିନ୍ନ ପୂଜା ହୁଏ, ସେ ସମୟରେ ପ୍ରତିମା ଗୁଡିକ ବିକ୍ରି କରାଯାଏ, ମୂର୍ତ୍ତି ଗୁଡାକ ବିକ୍ରି କରାଯାଏ, ଛୋଟରୁ ବଡ ପର୍ଯ୍ୟନ୍ତ। ତାହେଲେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ବି ହୁଏ, କୋଟି କୋଟି ଟଙ୍କାର ବ୍ୟବସାୟ କରନ୍ତି। ମୁଁ ଥରେ ଆନ୍ଧ୍ରପ୍ରଦେଶ ଯାଇଥିଲି ଗୋଟେ ପ୍ରୋଗ୍ରାମରେ, ଆଉ ସେଠି ମୁଁ ଦେଖୁଛି ରାତିରେ ଫେରିଲା ବେଳକୁ ମାନେ ଶହ ଶହ ଗାଡି ଭର୍ତ୍ତି ସେଠି, ବଡ ଗାଡି, ଡାଲା ଗାଡି, ଠେଲା ଗାଡି, ଆଉ ସେ ପଟା ରିକ୍ସା ସବୁ ଗଦା ହେଇଛି। ମୁଁ ଜଣକୁ ପଚାରିଲି ଏତେ ଭିଡ କାହିଁକି? ନାଇଁ ଏଇଟା ହଉଛି ହାଟ। କି ହାଟ? ପ୍ରତିମା ହାଟ। ଏଇଠି ଲୋକମାନେ କିଣିକି ନଉଛନ୍ତି, କୋଉଠୁ? ହାଟରୁ କିଣିକି ନଉଛନ୍ତି। ଏଠି ଭିଡ ଅଛି, ଆଗରୁ ଅର୍ଡର କରିଥିଲେ ଆଉ ଏବେ କିଣିକି ନଉଛନ୍ତି। ତ ଖ୍ରୀଷ୍ଟିଆନବାଦର କଣ ହୁଏ, ଲୋକମାନେ ସଚେତନ ହଉଛନ୍ତି ଆଉ ଛାଞ୍ଚରେ ଢଳା ପ୍ରତିମାକୁ ପ୍ରଣାମ କରୁନାହାନ୍ତି। ବିରୋଧ କରିବାର ଦ୍ୱିତୀୟ କାରଣ ମଧ୍ୟ ହେଇପାରେ। ଆଉ ତୃତୀୟ ବିଷୟ, ଖ୍ରୀଷ୍ଟିଆନ କାହିଁକି ମୂର୍ତ୍ତି ପୂଜା କରେ ନାହିଁ, ବା ଖ୍ରୀଷ୍ଟିଆନ ମାନେ କାହିଁକି ମୂର୍ତ୍ତି ପୂଜା କରନ୍ତି ନାହିଁ? ପ୍ରେରିତ 17 ପର୍ବ ତାର 29 ପଦ। ତେବେ ଆମ୍ଭେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମ୍ଭମାନଙ୍କର ଉଚିତ ନୁହେଁ। କାହିଁକି ମନା କରାଯାଏ? ଯେହେତୁ ଏଟା ନିର୍ଜୀବ, ଏଠି ପ୍ରାଣ ନାହିଁ, ଏଠି ସମ୍ବେଦନତା ନାହିଁ, ଏଠି ଜୀବନ ନାହିଁ, ତେଣୁ କଣ କରାଯାଏ? ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ। କଣ ଲେଖାଯାଇଛି? ତେବେ ଆମ୍ଭେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ। କଣ? ଏଟା ମନୁଷ୍ୟର ଶିଳ୍ପ, ମନୁଷ୍ୟ ନିଜେ ବନେଇଛି, ତାର କଳ୍ପନା ଅନୁସାରେ ବନେଇଛି। ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ତୃତୀୟ ବିଷୟ, ଆମେ ଖ୍ରୀଷ୍ଟିଆନ ମାନେ କାହିଁକି ମୂର୍ତ୍ତି ପୂଜା କରୁନାହୁଁ? ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ଏହା କାହାରିକୁ ଆକ୍ଷେପ କରିବା ପାଇଁ ନୁହେଁ, କୌଣସି ଧର୍ମ ବିରୁଦ୍ଧରେ ଶିକ୍ଷା ନୁହେଁ। ଶାସ୍ତ୍ର ଯାହା କହୁଛି, ଆଜିର ସତ୍ୟ ସମାଚାର 31 ଅଧ୍ୟାୟରେ ଆମେ ଅଧ୍ୟୟନ କରୁଛୁ। ଏପରି ଆଗକୁ ଅନେକ ବିଷୟ ଆମେ ଅଧ୍ୟୟନ କରିବା, ଯାହାଦ୍ୱାରା ଆମେ ଜାଣିପାରିବା, ଆମର ଜ୍ଞାନ ଚକ୍ଷୁ ଯେପରି ଖୋଲିବ। ଆମେ ଭାବୁଛୁ ନା ସେମାନେ ବି ହେଇଥିବେ, ସେମାନେ ହେଇନଥିବେ, ଏମାନେ ହେଇନଥିବେ, ସେମିତି ନାହିଁ। ଈଶ୍ୱର ଅଟନ୍ତି, ଆଉ ଈଶ୍ୱରଙ୍କୁ କୌଣସି ମନୁଷ୍ୟ ତିଆରି କରେ ନାହିଁ, ତିଆରି କରିପାରିବନି। ନିଜର ସୃଷ୍ଟିକର୍ତ୍ତାଙ୍କୁ ଆମେ ନିର୍ମାଣ କରିପାରିବାନି। ସୃଷ୍ଟିକର୍ତ୍ତା ଆମର କଳ୍ପନାର ଜାତ ନୁହନ୍ତି, ଈଶ୍ୱର ଆମ କଳ୍ପନାର ଜାତ ନୁହନ୍ତି। ଲେଖାଯାଉଛି କଣ? ତାର କଳ୍ପନା ଅନୁସାରେ ବନଉଛି। କାହିଁକି? ଈଶ୍ୱରଙ୍କୁ କେହି କେବେ ଦେଖି ନାହାନ୍ତି, ଦେଖିନଥିବାରୁ ସେ ଆକୃତି ବନାଉଛି। ଆକୃତି କଣ ଅଟେ? ମନୁଷ୍ୟ ମନର ବିକୃତି। ସେ ଭାବୁଛି ଈଶ୍ୱର ଏମିତି ଥିବେ। ଏଠି ଆମେ ଦେଖୁଛୁ କଣ ଲେଖାଯାଉଛି? ତୁମେ ସେମାନେ ସେ ସ୍ୱରୂପକୁ, କାହିଁକି ଏମାନେ ନିର୍ଜୀବ, ପ୍ରାଣହୀନ, ସମ୍ବେଦନହୀନ, ଜୀବନ ନାହିଁ, ତେଣୁ ଖ୍ରୀଷ୍ଟିଆନ ମୂର୍ତ୍ତି ପୂଜା କରେ ନାହିଁ। ଆପଣ ଯଦି ଦେଖିବେ ଦ୍ୱିତୀୟ ବିବରଣ 4 ପର୍ବ 28 ପଦ, ଦ୍ୱିତୀୟ ବିବରଣ 4 ପର୍ବ 28 ପଦ। ଆଉ ସେହି ସ୍ଥାନରେ ତୁମ୍ଭେମାନେ ମନୁଷ୍ୟର ହସ୍ତକୃତ କାଷ୍ଠମୟ ଓ ପ୍ରସ୍ତରମୟ, ପୁଣି ଯେଉଁମାନେ ଦେଖନ୍ତି ନାହିଁ, କି ଶୁଣନ୍ତି ନାହିଁ, କି ଭୋଜନ କରନ୍ତି ନାହିଁ, କି ଆଘ୍ରାଣ କରନ୍ତି ନାହିଁ, ଏପରି ଦେବଗଣର ସେବା କରିବ। ତୁମେ ସେଠି ଗଲା ପରେ କଣ କରିବ? ଯେମାନେ କଣ? ଆଉ ସେଇ ସ୍ଥାନରେ ତୁମେ ମାନେ ମନୁଷ୍ୟର ହସ୍ତକୃତ କାଷ୍ଠମୟ, ପ୍ରସ୍ତରମୟ, ଯେଉଁମାନେ ଦେଖନ୍ତି ନାହିଁ, କି ଶୁଣନ୍ତି ନାହିଁ, କି ଭୋଜନ କରନ୍ତି ନାହିଁ, କି ଆଘ୍ରାଣ କରନ୍ତି ନାହିଁ। ଏମାନେ କଣ କଣ କରନ୍ତି ନାହିଁ ଲେଖାରେ ଅଛି? ଏମାନେ ନିର୍ଜୀବ ଅଟନ୍ତି।
आकृति गुड़ाक निर्जीव। कौन लिखा जाए तुम्हें माने मनुष्य हस्तकृत काष्ठमय प्रस्तरमय जो मैंने देखती ना कि शुणती ना कि भजन करती ना कि आग्रहण करती तेणु कौन लिखा जाए तुम्हें कौन कर सेवा कर ख्रीस्टान कहीं मूर्ति पूजा करे ना या कारण अटे। आप देखिए गीत संहिता 115 तार 4 पद, गीत संहिता 115 तार 4। ସେମାନଙ୍କର ମୁଖ ଅଛି ମାତ୍ର ସେମାନେ କଥା କହନ୍ତି ନାହିଁ, ଚକ୍ଷୁ ସେମାନଙ୍କର ଅଛି ମାତ୍ର ସେମାନେ ଦେଖନ୍ତି ନାହିଁ। ଆପଣ 4 ପଦ ବି ପଢି ଦିଅନ୍ତୁ, 4 5 ମିଶେଇକି ପଢନ୍ତୁ। ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି ମାତ୍ର ସେମାନେ କଥା କହନ୍ତି ନାହିଁ, ଚକ୍ଷୁ ସେମାନଙ୍କର ଅଛି ମାତ୍ର ସେମାନେ ଦେଖନ୍ତି ନାହିଁ। कौन लिखा जाए ख्रिस्टियान कौन करे ना मूर्ति पूजा करे ना। सुना और रूपा मनुष्य हस्तकृत कर्म अटे। से मुख अच्छी मात्र से कथा कहती नहीं, चक्षु अच्छी मात्र से देखती नहीं, से कर्ण अच्छी मात्र से शुणती नहीं, नासिका से अच्छी मात्र से आघ्राण करती नहीं, से हस्त अच्छी मात्र से स्पर्श करती नहीं, चरण से अच्छी मात्र से गमन करती नहीं, कि कंठरे से कथा कहती नहीं। लोक मान को कौन बोका करा जाए ना, प्रतिमा बना जाए तापर मंत्र उच्चारण कला परे जीवन न्यास हुए, जीवन आसे, प्राण दान करा जाए, प्राण प्रतिष्ठा करा जाए, मंत्र फूकी प्राण प्रतिष्ठा करा जाए। मनुष्य ईश्वर को प्राण दब, मनुष्य ईश्वर को प्राण प्रतिष्ठा कर। प्रिय भाई भौणी माने एथि पाए ख्रिस्टियान माने मूर्ति पूजा करती नहीं। जो जानती जे एमाने कौन करि पारंती नहीं, कान अच्छी शुणी पारंती नहीं, आखि अच्छी देखी पारंती नहीं, नासिका अच्छी आघ्राण करि पारंती नहीं, हस्त अच्छी स्पर्श करि पारंती नहीं, चरण अच्छी गमन करि पारंती नहीं, कंठ अच्छी कथा कहि पारंती नहीं। कारण कौन एमाने निर्जीव अटंती, प्राण नहीं, कौन सी संवेदनता नहीं, जीवन मध्य नहीं। आप जानी रखी था अन्य मान नुह। प्रिय भाई बहन माने यही जो एपिसोड बना होची एटा बाइबल लवर्स ट्यूटोरियल रे जो माने जड़ित होचंती से माने तो शिक्षा पाए। आपण भाबंतु ने देश रे वास करता समस्त को पाई शिक्षा बोली आपण को पाई दिया जाउची, आपण को पाई दिया। एटा अन्य कहानी को आक्षेप करबा पे नै, किंतु आपण जानि थांतु जे बाइबल कोन कहूची, शास्त्र कोन कहूची, एटा आपण जानि रखिबा। जेपर केही जदि आपण को प्रश्न पचारते आपण कहि पारिबे ए सत्य समाचार एइथमें तैयारी करा जाउची, आपण जे जानि थांतु। तर अनेक ख्रिस्टियान कोन कहती नाही सेमाने मध्य भगवान एमाने मध्य सेमाने एमाने सेमाने नुहे केही जणे थान, ईश्वर जणे थान। गाँव सरपंच गोटे, तापरे जिलापाल, राज्यपाल, राष्ट्रपति एमती भाव प्रभु न था। जदि थांती पूरा समुदाय विश्वर एकमात्र था। कौन देखु कहीं आम मूर्ति पूजा कर ख्रिस्टियान माने प्रथम कथा सृष्टिकर्ता मना कर आदेश। आ तृतीय विषय या निर्जीव प्राणहीन, तेणु आम कर। चतुर्थ विषय दिशाय तार 40 पर्व 20 पद, मु जहाँ कहूँ शास्त्र कहूँ दिशाय 40 तार 20। ଯେଉଁ ଲୋକ ଏହି ପ୍ରକାର ଉପହାର ପାଇଁ ଅତି ଦରିଦ୍ର ଓ ସେ ଅପଚ୍ୟ କୌଣସି କାଷ୍ଠ ମନୋନୀତ କରେ, ସେ ଅଟଳ ଏକ ଖୋଦିତ ପ୍ରତିମା ନିର୍ମାଣ କରିବା ପାଇଁ ଜଣେ ନିପୁଣ ଶିଳ୍ପକରର ଅନ୍ୱେଷଣ କରେ। कौन अटे एटा शिल्पकर कार्य अटे, निपुण शिल्पकर। गत दिन मानक गोटे मंदिर प्रतिष्ठा करने समय गोटे निपुण शिल्पकार को से बाछिले। निपुण शिल्पकार द्वारा बाछिले से।
ଆଉ ତାହା ଦ୍ୱାରା ବନାଯାଏ। ତା ମାନେ କଣ? ଏଇଟା କ୍ଷୟଣୀୟ ଅଟେ। କାହିଁକି ଆମେ ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା କଲେ? ଏହା କ୍ଷୟଣୀୟ ଅଟେ। ନିପୁଣ ଶିଳ୍ପକରର ଦ୍ୱାରା ଏହା ବନାଯାଇଥିବା ପ୍ରତିମା କ୍ଷୟଣୀୟ ଅଟେ। ତେଣୁ ଆମେ କଣ କରୁ? ତେଣୁ ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ। ପଞ୍ଚମ ବିଷୟ, ଯେସାଇ ତାର 45 ପର୍ବ 20 ପଦ। ହେ ନାନା ଗୋଷ୍ଠୀ ମଧ୍ୟରୁ ରକ୍ଷାପ୍ରାପ୍ତ ଲୋକମାନେ, ତୁମ୍ଭେମାନେ ଏକତ୍ର ହୋଇ ଆସ, ଏକ ସଙ୍ଗେ ନିକଟକୁ ଆସ। ଯେଉଁମାନେ ଆପଣାମାନଙ୍କ ଖୋଦିତ ପ୍ରତିମାର କାଷ୍ଠ ବହି ବୁଲନ୍ତି ଓ ପରିତ୍ରାଣ କରିବାକୁ ଅସମର୍ଥ ଦେବତା ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କର କିଛି ଜ୍ଞାନ ନାହିଁ। କଣ ଲେଖାରେ ଅଛି? ଏମାନେ ପରିତ୍ରାଣ କରିବାକୁ, ସାହାଯ୍ୟ କରିବାକୁ ଅସମର୍ଥ ଅଟନ୍ତି। ଅସମର୍ଥ ଅଟନ୍ତି। ଏମାନେ କୌଣସି, ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯାହା କହୁଛି ଶାସ୍ତ୍ରରେ ଯାହା ଲେଖା ହେଇଛି, କାହାରିକୁ ଇଙ୍ଗିତ କରି, କାହାକୁ ଦୋଷାରୋପ କରି, କୌଣସି ଲୋକଙ୍କୁ ସାନ ବଡ କରିବା ପାଇଁ ନୁହଁ। ଏଠି କଣ ଲେଖାଯାଉଛି? ଏ ନାନା ଗୋଷ୍ଠୀ ମଧ୍ୟରୁ ରକ୍ଷାପ୍ରାପ୍ତ ଲୋକମାନେ, ତୁମାନେ ଏକତ୍ର ହୋଇ ଆସ। ଗୋଟେ ଗୋଷ୍ଠୀ ନାହିଁ, ନାନା ଗୋଷ୍ଠୀରୁ ଆସିଛ, ଏକତ୍ର ହୋଇ ଆସ, ଏକ ସଙ୍ଗେ ଆମ ନିକଟକୁ ଆସ। ଯେଉଁମାନେ ଆପଣ ମାନଙ୍କର ଖୋଦିତ ପ୍ରତିମା ର କାଷ୍ଠ ବହି ବୁଲନ୍ତି। କାହାକୁ ବହି ବୁଲନ୍ତି? କାଷ୍ଠକୁ ବହି ବୁଲନ୍ତି। ଈଶ୍ୱରକୁ କେହି ବହି ବୁଲି ପାରିବ ନାହିଁ, କାରଣ ଈଶ୍ୱର ଆମକୁ ବହିଛନ୍ତି, ଯେ ଆମକୁ ବହନ କରନ୍ତି। ଈଶ୍ୱରକୁ ଆମେ ବହି ବୋଲି, ଏଠି ଆମେ ଦେଖୁଛୁ ସେମାନେ ସାହାଯ୍ୟ କରିବାକୁ ଅସମର୍ଥ। ଯେଉଁ ଦେବାଦେବୀ ମାନେ ମନୁଷ୍ୟର ସାହାଯ୍ୟରେ ବଞ୍ଚନ୍ତି, ମନୁଷ୍ୟ ତାଙ୍କୁ ଔଷଧ ଦିଏ, ମନୁଷ୍ୟ ତାଙ୍କୁ ଖାଇବାକୁ ଦିଏ, ମନୁଷ୍ୟ ତାକୁ ନିର୍ମାଣ କରେ, ମନୁଷ୍ୟ ତାକୁ ପ୍ରାଣ ଦିଏ। ଏ ହାସ୍ୟାସ୍ପଦ ମନେ ହଉନାହିଁ। କେବେ ସମ୍ଭବ କି ପ୍ରତିମାରେ ପ୍ରାଣ ଦାନ କରିହେବ? ଏଠି କଣ ଲେଖାଯାଉଛି? କାଷ୍ଠ ବହି ବୁଲନ୍ତି, ପରିତ୍ରାଣ କରିବାକୁ ଅସମର୍ଥ ଦେବତା ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କର କିଛି ଜ୍ଞାନ ନାହିଁ। ସେମାନଙ୍କୁ ଜ୍ଞାନୀ ବୋଲି କହିହବ ନାହିଁ। କାହିଁକି କରନ୍ତି? ଯେ ଶୈତାନ ସେମାନଙ୍କ ଜ୍ଞାନ ଚକ୍ଷୁ ଅନ୍ଧ କରିଛି, ବୁଝି ପାରନ୍ତି ନାହିଁ। ବାୟୁ କେବେ ଦେବତା ହୁଏ? ଅଗ୍ନି କେବେ ଦେବତା ହୁଏ? ସୂର୍ଯ୍ୟ କେବେ ଦେବତା ହୁଏ? କଣ କହୁଛନ୍ତି? ଅମୃତର 4ଟା ବୁନ୍ଦ ପୁଣି 4ଟା ତୀର୍ଥ ପୀଠରେ ପଡିଲା। ଆଉ ସେ ପାଣି, ଅମୃତ ଯୋଉଠି ପଡିଲା, ସେ ପାଣି ପୁଣି କଣ ହେଇଗଲା? ପୁରା ପବିତ୍ର ହେଇଗଲା। ସେଠି ଯେ ଯାଇକି ବୁଡିବ, ସେ ଲୋକର ପାପ ସବୁ କ୍ଷମା ହେଇଯିବ। ଏବେ କଣ କହୁଛନ୍ତି? ଦଳା ଚକ୍ରରେ ମରିବା ଲୋକମାନଙ୍କୁ କଣ ବୋଲି କହୁଛନ୍ତି? ମୋକ୍ଷ ପାଇଗଲେ। ହେଲେ ବାବା ମାନେ କାହିଁକି ଛଡା ଗଲେ? ଏମାନେ ବି ତ ମୋକ୍ଷ ପାଇଯାଇଥାନ୍ତି। ଏ ମନ୍ତ୍ରୀ ମାନେ, ଏ ଧନୀ ମାନେ, ଏ ଶିଳ୍ପପତି ମାନେ, ଖାଲି ଆମର ଗରିବ ଲୋକ ମୋକ୍ଷ ପ୍ରାପ୍ତ ହେବେ। ପ୍ରିୟ ଭାଇ ଭଉଣୀ ମାନେ, ଆମ ଦେଶରେ ଗରିବ ଲୋକମାନଙ୍କୁ କୌଣସି ଶ୍ରେଣୀରେ ନିଆଯାଏ ନାହିଁ, କୌଣସି ଭ୍ୟାଲ୍ୟୁ ନାହିଁ। ଆମର ଆଦିବାସୀ ମାନଙ୍କର ଯେମିତି ଭ୍ୟାଲ୍ୟୁ ନାହିଁ, ଗରିବ ଲୋକର ବି ଭ୍ୟାଲ୍ୟୁ ନାହିଁ। ଆମେ ବଞ୍ଚିଲେ କେତେ, ମରିଲେ କେତେ, କିଛି ଫରକ ପଡେନି। ମାନେ ଲୋକ ମରିଗଲେ, ପରିବାର ଲୋକ ତାଙ୍କ ଶବ ଖୋଜି ବୁଲୁଛନ୍ତି, କାନ୍ଦୁଛନ୍ତି। ଏମାନେ କଣ କହୁଛନ୍ତି? ନାଇଁ ନା, ସେମାନେ ମୋକ୍ଷ ପାଇଗଲେ, ଉଦ୍ଧାର ପାଇଗଲେ, ମୁକ୍ତି ପାଇଗଲେ। କି ସୌଭାଗ୍ୟ ସେମାନଙ୍କର! ସେ ସୌଭାଗ୍ୟ ଆପଣଙ୍କୁ କାହିଁକି ହେଲାନି? କୌଣସି ମନ୍ତ୍ରୀ କାହିଁକି ସେଠି ଗଲେ ନାହିଁ? କୌଣସି ବଲିଉଡ ହଲିଉଡର ଷ୍ଟାର ମାନେ? ପ୍ରିୟ ଭାଇ ଭଉଣୀ ମାନେ, କଣ ଲେଖାଯାଉଛି? ଏମାନେ ବହି ବୁଲନ୍ତି, ଏମାନେ ପରିତ୍ରାଣ କରିବାକୁ ଅସମର୍ଥ, ତେଣୁ ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ। ଜିରିମିୟ 10 ପର୍ବ, ଜିରିମିୟ 10 ପର୍ବ ତାର 3 ପଦରୁ 5 ପଦ। ଅନ୍ୟ ଦେଶୀୟ ମାନଙ୍କର ବିଧି ସକଳ ଅସାର, ଯେହେତୁ ବନରୁ ଜଣେ ବୃକ୍ଷ ଛେଦନ କରେ, ତାହା ଅସ୍ତ୍ର ଦ୍ୱାରା କାରିଗରର ହସ୍ତକୃତ କର୍ମ। ସେମାନେ ରୂପା ଓ ସୁନାରେ ତାହା ମଣ୍ଡନ କରନ୍ତି, ପୁଣି ତାହା ଯେପରି ଟଳ ଟଳ ନହିବ
ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି। ସେ ସବୁ ତାଳଗଛ ତୁଲ୍ୟ, କୁନ୍ଦାକର୍ମ ଓ କଥା କହନ୍ତି ନାହିଁ। ସେମାନେ ଚାଲି ପାରନ୍ତି ନାହିଁ। ଏଥିପାଇଁ ସେମାନଙ୍କୁ କହିବାକୁ ହୁଏ, ସେମାନଙ୍କ ବିଷୟରେ ଭୀତ ହୁଅ ବହିବାକୁ ହୁଏ, ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ, କିମ୍ବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ। ପ୍ରିୟମାନେ, କାହିଁକି ଆମେ ପ୍ରତିମା ପୂଜା କରିନଥାଉ ଖ୍ରୀଷ୍ଟିଆନ ମାନେ? କାରଣ ସେମାନେ କଣ ମଙ୍ଗଳ କରିବାକୁ କି ଅମଙ୍ଗଳ କରିବାକୁ ମଧ୍ୟ ସମର୍ଥ ନୁହନ୍ତି। ମଙ୍ଗଳ ବି କରିପାରିବେ ନାହିଁ କି ଅମଙ୍ଗଳ ବି କରିପାରିବେନି। ଏଇଟା କଣ ଅଟେ? ଏଇଟା ଗୋଟେ କୁନ୍ଦା କର୍ମ। ଏମାନେ କଣ କରନ୍ତି? ବଣକୁ ଯାଆନ୍ତି, ଗୋଟେ ବୃକ୍ଷ ଛେଦନ କରି ଆଣନ୍ତି, ତାକୁ ପ୍ରତିମା ତିଆରି କରନ୍ତି, କେବେ ସୁନା ବେଶରେ କେବେ ରୂପା ବେଶରେ ମଣ୍ଡନ କରନ୍ତି। ଏଇଠି ଲେଖା ଯାଉଛି, ଆଜି ରୂପା ବେଶ, ଆଜି ସୁନା ବେଶ। କୁନ୍ଦା କର୍ମ ଅଟେ। ଏମାନେ କଣ କରନ୍ତି? ଏମାନେ ମଙ୍ଗଳ କରିପାରନ୍ତି ନାହିଁ କି ଅମଙ୍ଗଳ କରିପାରନ୍ତି। ଏମାନଙ୍କୁ ବହିବାକୁ ପଡେ। ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ମଙ୍ଗଳ ଅମଙ୍ଗଳ କରିପାରନ୍ତି ନାହିଁ, କିମ୍ବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ। ଏଇଟା ସ୍ପଷ୍ଟ ଭାବରେ ଲେଖାଯାଉଛି। ସେମାନେ କରିପାରନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ, ଆକୃତିର ପୂଜା କରନ୍ତି ନାହିଁ, କାରଣ ଏମାନେ କିଛି କରିପାରନ୍ତି ନାହିଁ। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ସୁଶିକ୍ଷିତ କରୁଛନ୍ତି। ଆମେ ଏ ବାକ୍ୟରୁ ଆମେ ଜାଣିପାରୁଛୁ। ଆଉ କାହିଁକି ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ? ଷଷ୍ଠ ବିଷୟ 17 ପର୍ବ 29 ପଦ ଆଉ ଥରେ ପଢିବା। ପ୍ରେରିତ 17:29। ତେବେ ଆମ୍ଭେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମ୍ଭମାନଙ୍କର ଉଚିତ ନୁହେଁ। କଣ ଅଟେ ପ୍ରିୟ ଭାଇ ଭଉଣୀ ମାନେ? ଏହା ପ୍ରଶଂସା ବା ଆରାଧନା ପାଇବାକୁ ଅଯୋଗ୍ୟ ଅଟେ। କାରଣ ଏହା କଣ ଅଟେ? ଈଶ୍ୱରଙ୍କର ସ୍ୱରୂପ, ଈଶ୍ୱରଙ୍କର ଗୌରବ। ଏ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ। ବାସ୍, କାମ ସରିଲା। ଏଟା କଣ ଅଟେ? ଏହା ପ୍ରଶଂସା ପାଇବା ପାଇଁ ଯୋଗ୍ୟ ନୁହେଁ। ଆପଣ ଯଦି ଉପରକୁ ଆସି ଦେଖିବେ, ଆପଣ 24 ପଦରୁ ପଢି ପଢି ଆସନ୍ତୁ 26 ପଦ ପର୍ଯ୍ୟନ୍ତ। ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। ସେ ସବୁ କରିଛନ୍ତି, ସବୁ ଗୌରବ ପାଇବା ସେ ଯୋଗ୍ୟ ଅଟନ୍ତି। ତାଙ୍କୁ ଭୋଗ ଦରକାର ନାହିଁ, ପ୍ରସାଦ ଦରକାର ନାହିଁ, ଧୂପ ଦରକାର ନାହିଁ, କିଛି ଦରକାର ନାହିଁ। ସେ ଆମକୁ ସୃଷ୍ଟି କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା କାହିଁ କରନ୍ତି ନାହିଁ? କାରଣ ସେମାନେ ପ୍ରଶଂସା ଆରାଧନା ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସପ୍ତମ ବିଷୟ, କାହିଁକି ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ, ପ୍ରତିମା ପୂଜା କରନ୍ତି ନାହିଁ? ରୋମିଓ ତାର 1 ପର୍ବ 22-23 ପଦ ମୁଁ ପୁଣି ଥରେ କହି ରଖେ, ଏହା ସତ୍ୟ ସମାଚାର ଅଟେ, ସତ୍ୟ ଶିକ୍ଷା ଅଟେ, ଯାହା ଶାସ୍ତ୍ର ଲିଖିତ ଅଛି, କାହାରିକୁ ଆକ୍ଷେପ କରିବା ପାଇଁ ନାହିଁ। ଅନେକଙ୍କର ଜ୍ଞାନ ଚକ୍ଷୁ ଏବେ ପର୍ଯ୍ୟନ୍ତ ବନ୍ଦ ଥିବାରୁ ଜାଣି ପାରୁନାହାନ୍ତି। ଅନେକ ସତ୍ୟ ଜାଣିଲା ପରେ ବାହୁଡି ଆସୁଛନ୍ତି ସତ୍ୟ ପରମେଶ୍ୱରଙ୍କ କତିକି। ଏଇଥିପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରାଯାଏ, ମଣ୍ଡଳୀର ବିରୋଧ କରାଯାଏ, ପାଳକର ବିରୋଧ କରାଯାଏ। ପାଳକ ଆସିଲେ ଲୋକ ସତ୍ୟ ଜାଣିବେ, ସତ୍ୟ ଜାଣିଲେ ଅସତ୍ୟରୁ ମୁକ୍ତ ହେବେ।
ଏଇଥିପାଇଁ ଚର୍ଚ୍ଚ କୁ କୁହାଯାଉଛି ନାନା ପ୍ରକାର ଅଭିଯୋଗ କରାଯାଉଛି ଏମାନେ ଧର୍ମାନ୍ତରୀକରଣ କରୁଛନ୍ତି, ଧର୍ମାନ୍ତରୀକରଣ କରୁନାହାନ୍ତି, ସତ୍ୟତା ଜଣାଉଛନ୍ତି ଆଉ ସତ୍ୟ ଜାଣିଲା ପରେ ଲୋକମାନେ ପରିବର୍ତ୍ତିତ ହଉଛନ୍ତି। ସତ୍ୟ ଜାଣିଲା ପରେ ସେମାନେ କରୁଥିବା ଏଇ ପ୍ରତିଭା ପୂଜାକୁ ପରିତ୍ୟାଗ କରୁଛନ୍ତି। ସପ୍ତମ ବିଷୟ, କାହିଁକି ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ? ରୋମିଓ ତାର 1 ପର୍ବ 22 ପଦ ଆଉ 23 ପଦ। ନିଜ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ, ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଏଟା କଣ ଅଟେ? ଏହା ସତ୍ୟ ଈଶ୍ୱରଙ୍କୁ ଅପମାନ ଅଟେ। ଖ୍ରୀଷ୍ଟିଆନ କାହିଁକି ମୂର୍ତ୍ତି ପୂଜା କରେ ନାହିଁ? ଏହା ସତ୍ୟ ଈଶ୍ୱର, ଜୀବିତ ଈଶ୍ୱର, ବାସ୍ତବ ଈଶ୍ୱର, ଯେ ପ୍ରକୃତ ଈଶ୍ୱର ଅଟନ୍ତି, ତାହାଙ୍କୁ ଅପମାନ ଅଟେ, ଅପମାନ ଅଟେ। ମୁଁ ପୁଣି କହି ରଖେ, ଈଶ୍ୱର ଖ୍ରୀଷ୍ଟିଆନ ମାନଙ୍କର ଅଲଗା, ହିନ୍ଦୁ ମାନଙ୍କର ଅଲଗା, ସମସ୍ତଙ୍କ ଅଲଗା ଅଲଗା ନଥାନ୍ତି, ସବୁ ଧର୍ମର, ସବୁ ଦେଶର, ଜାତିର, ଗାଁର। ଈଶ୍ୱର ଏକମାତ୍ର ଅଟନ୍ତି, ଆଉ ସେ ଆକୃତି ବା ପ୍ରତିମା ନୁହନ୍ତି, ସେ ଜୀବିତ ଅଟନ୍ତି। ସେ ଆମକୁ ନିର୍ମାଣ କରିଛନ୍ତି, ଆମେ ତାଙ୍କୁ ନିର୍ମାଣ କରିପାରିବାନି। ସେ ଆମକୁ ଜୀବନ ଦେଇଛନ୍ତି, ଆମେ ତାଙ୍କୁ ଜୀବନ ଦେଇପାରିବାନି। ସେ ଆମକୁ ଖାଇବାକୁ ଦିଅନ୍ତି, ଆମେ ତାଙ୍କୁ ଖାଇବାକୁ ଦେଇପାରିବାନି। ସେ ଆମର ରୋଗ ସୁସ୍ଥ କରନ୍ତି, ଆମେ ତାଙ୍କୁ ରୋଗ ହେଲେ ଔଷଧ ଦେଇପାରିବାନି। ସେ ଆମକୁ ଚଲାନ୍ତି, ଆମେ ତାଙ୍କୁ ଚଲେଇ ପାରିବାନି। ତେଣୁ ଖ୍ରୀଷ୍ଟିଆନ କଣ କରେ? ମୂର୍ତ୍ତି ପୂଜା କରେ ନାହିଁ। ଯଦି କେହି ପଚାରିବ ତୁମେ କାହିଁକି ମୂର୍ତ୍ତି ପୂଜା କରୁନାହ, ଏଟା ଏଇ ବାଇବଲ ଷ୍ଟଡିରେ ବସିଥିବା ଲୋକମାନଙ୍କ ପାଇଁ, ଆମର ୟୁଟ୍ୟୁବରେ ଜଡିତ ଥିବା ଲୋକ ପାଇଁ, ଆପଣଙ୍କ ପାଇଁ ଶିକ୍ଷା ଅଟେ, ସେମାନଙ୍କ ପାଇଁ ଶିକ୍ଷା ନୁହେଁ। ଯଦି କେହି ଆପଣଙ୍କୁ ପଚାରେ ତୁମେ କାହିଁକି କରୁନାହ, ଆପଣ ସରଳ ଭାବରେ କହିପାରିବେ ଏଇଠି ଲେଖା ହେଇଛି, ଏଇ ସବୁ କାରଣ ସକାଶେ ମୁଁ କରେ ନାହିଁ। ହୁଏତ ସେ ବି ବୁଝି ଯାଇ ପାରନ୍ତି, ଯେ ଆପଣଙ୍କୁ ଅଜ୍ଞାନ ପଣରେ ବିରୋଧ କରୁଥିବେ, ସେ ବି ବୁଝିପାରନ୍ତି। କଣ ଲେଖା ଯାଉଛି? ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ, ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବ କୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିକୃତ ପ୍ରତିମାରେ ପରିଣତ କଲେ। କାହାର ପ୍ରତିମା? ସରୀସୃପର, ଚତୁଷ୍ପଦ ପ୍ରାଣୀର, ପକ୍ଷୀର, ମନୁଷ୍ୟର ପ୍ରତିମା। ପକ୍ଷୀ ମଧ୍ୟ ଈଶ୍ୱର, ପଶୁ ମଧ୍ୟ ଈଶ୍ୱର ନାଇଁ, ସାପ ମଧ୍ୟ ଈଶ୍ୱର। ତେଣୁ ମୁଁ କହିବା ପାଇଁ ଚାହେଁ, ଆମେ ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜା କରିନଥାଉ, ଆମେ କରିବୁ ମଧ୍ୟ ନାହିଁ, ଯେହେତୁ ଆମେ ଜାଣି ସାରିଛୁ, ଏହା ଶାସ୍ତ୍ରରେ ଲେଖା ହେଇଛି। ଏଇଟା ସପ୍ତମ ବିଷୟ। ଅଷ୍ଟମ ବିଷୟ, ଯେରେମିୟା ତାର 2 ପର୍ବ 27 ପଦ। ଯେରେମିୟା 2 ପର୍ବ 27 ପଦ। ସେମାନେ ଖଣ୍ଡେ କାଠମୁଣ୍ଡାକୁ କହନ୍ତି, ତୁମ୍ଭେ ଆମ୍ଭର ପିତା, ଓ ପଥରକୁ କହନ୍ତି, ତୁମ୍ଭେ ଆମ୍ଭକୁ ଜନ୍ମ କରିଅଛ। ସେମାନେ ଆମ୍ଭ ଆଡକୁ ମୁଖ ନ ଫେରାଇ ଆପଣା ଆପଣା ପିଠି ଫେରାଇଅଛନ୍ତି, ମାତ୍ର ବିପଦ ସମୟରେ ସେମାନେ କହିବେ, ତୁମ୍ଭେ ଉଠ, ଆମ୍ଭମାନଙ୍କୁ ଉଦ୍ଧାର କର। କଣ ଲେଖାଯାଉଛି? ସେମାନେ ଖଣ୍ଡେ କାଠ ମୁଣ୍ଡାକୁ କୁହନ୍ତି, ତୁମ୍ଭେ ଆମର ପିତା, ଓ ପଥରକୁ କହନ୍ତି, ତୁମେ ଆମକୁ ଜନ୍ମ ଦେଇଅଛ। ଏଇଟା କଣ ଅଟେ? ଏଇଟା ଆତ୍ମିକ ଅନ୍ଧତ୍ୱ ଅଟେ, ଆଉ ଅଜ୍ଞାନତାର କର୍ମ ଅଟେ। ଏ କଣ ଅଟେ? ଆତ୍ମିକ ଅନ୍ଧତ୍ୱ। ଅନ୍ଧଭକ୍ତ ବୋଲି କହୁଛୁ ନା, ଏଟା ଆତ୍ମିକ ଅନ୍ଧତ୍ୱ ଓ ଅଜ୍ଞାନତାର କର୍ମ ଅଟେ। ଏଟା କୌଣସି ଧର୍ମକୁ ଆକ୍ଷେପ କରିବା ପାଇଁ ନୁହଁ, କିନ୍ତୁ ଈଶ୍ୱର ଯେ ସତ୍ୟ ଅଟନ୍ତି, ସେ ଆକୃତି ବା ପ୍ରତିମା ନୁହନ୍ତି। ସେଇଥିପାଇଁ ଆଜିର ସତ୍ୟ ସମାଚାରରେ ଆମେ ଏହା ଅଧ୍ୟୟନ କରୁଛୁ। ଆପଣ ଭାବନ୍ତୁ ନାହିଁ ଯେ ଏହା କାହାକୁ ଆକ୍ଷେପ କରିବା ପାଇଁ, ଏଇଥିପାଇଁ ଯେ ଆମେ ଯେପରି ସତ୍ୟତାକୁ ଜାଣିବୁ। ଏଇଟା କହିବା ସମୟରେ ମୁଁ କହି ରଖେ, ଆପଣମାନଙ୍କ ଘରେ ମଧ୍ୟ ଯୋଉ ଯୀଶୁଙ୍କର ପ୍ରତିମା ରଖିଛନ୍ତି,
ତାକୁ ବି କାଢନ୍ତୁ, ଯୋଉ ଫଟୋ ଗୁଡାକ ରଖିଛନ୍ତି ତାକୁ ବି କାଢନ୍ତୁ, କାରଣ ଯୀଶୁ ଫଟୋ ନୁହନ୍ତି, ତା ବି ଆପଣ କାଢନ୍ତୁ, ଆଜି ଖୋଜି ବାହାର କରନ୍ତୁ, ଯଦି କୌଣସି ଆକୃତି ଅଛି କାଢନ୍ତୁ। ଆପଣ ଅନେକଙ୍କ ଘରେ ମରିୟମର ଥିବ, ସେଇଟା ବି କାଢନ୍ତୁ। ଯଦି ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀ, ତାହେଲେ ମରିୟମ ମଧ୍ୟ ନାହିଁ, ମରିୟମଙ୍କର ମଧ୍ୟ କାଢନ୍ତୁ। ଅନେକ ଫଟୋ ଅଛି, ସେ ଫଟୋକୁ ଲିଚୁମାଳରେ ସଜାଇଛନ୍ତି, ଲିଚୁମାଳ କଲେଣି, ଟିକେ ଅଗରବତୀ ବି ଲଗାଇ ଦିଅନ୍ତୁ, ଆଉ ଫୁଲ ଚନ୍ଦନ ଟିକେ ଲଗାନ୍ତୁ। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କର ଆକୃତି, ପ୍ରତିମା ବା ଫଟୋ ବି ରଖନ୍ତୁ ନାହିଁ। ସେଇଟା ବି ପ୍ରତିମା, ଏଇଟା ବି ପ୍ରତିମା, ଏଇଟା ବି ପ୍ରତିମା। ଯୀଶୁ ଗଲାବେଳେ ଫଟୋ ଉଠେଇ ଦେଇ ଯାଇନାହାନ୍ତି। 2000 ବର୍ଷ ପୂର୍ବେ କୌଣସି ଫଟୋ ନଥିଲା, ଫଟୋଗ୍ରାଫି ନଥିଲା। ଯୀଶୁ ଫଟୋ ଦେଇକି ଯିବେ ମତେ ପୂଜା କରନ୍ତୁ, ତ 2000 ବର୍ଷ ପରେ ନଥିଲା ବୋଲେ ଏମାନେ ଯୋଉ କୋଟି କୋଟି ବର୍ଷ କଥା କହୁଛନ୍ତି, ସେତେବେଳେ କଣ ଥିଲା? ସେତେବେଳେ ଆହୁରି କିଛି ନଥିଲା। ତେଣୁ ଏଇଟା ଆତ୍ମିକ ଅନ୍ଧତ୍ୱ ଅଟେ। ଯଦି ମରିୟମଙ୍କର ଫଟୋ ବି ଅଛି, କାଢନ୍ତୁ, ମୂର୍ତ୍ତି କାଢନ୍ତୁ। ସେଇଟା ବି ନୁହେଁ, ଏଇଟା ବି ନୁହେଁ। ମୁଁ କହୁନି ସେଇଟା କର ନା ଏଇଟା କର ବୋଲି, ଏଇଟା ବି ଅଟେ। ଯଦି ଅଛି ବାହାର କରନ୍ତୁ। କୌଣସି କୌଣସି ପ୍ରତିମା ବା ଫଟୋକୁ ପୂଜା କରିବା ଅନୁଚିତ। ଆମେ ଜାଣୁ କାହାର ଫଟୋ ଘରେ ଲଗାଯାଏ, ଆପଣ ଖୁସି ପାଇଁ ଫଟୋ ରଖିପାରନ୍ତି, କିନ୍ତୁ ଫୁଲ ଚଢେଇବା କାହାର ଫଟୋ? ଏବେ ଆପଣଙ୍କର ଫଟୋ ଅଛି, ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କର ଫଟୋ ଅଛି, ବାପା ମାର ଫଟୋ ଅଛି, ନୋ ପ୍ରୋବ୍ଲେମ, କିନ୍ତୁ ସେଇଠି ଫୁଲ ଚଢେଇବାଟା ତା ପୂଜା କରିବା ଅଟେ। ତେଣୁ ଆପଣ ଧୀରେ ଧୀରେ ସାବଧାନ ହୁଅନ୍ତୁ। ଏଇଟା ଅଷ୍ଟମ ବିଷୟ, ଏଇଟା ଆତ୍ମିକ ଅନ୍ଧତ୍ୱ। ଆପଣ ଦେଖିବେ ଜିରିମିୟ ତାର 16:20 ଟିକେ ଦେଖନ୍ତୁ, ଜିରିମିୟ 16:20। ମନୁଷ୍ୟ କି ଆପଣା ନିମନ୍ତେ ଈଶ୍ୱର ନିର୍ମାଣ କରିବ, ସେ ତ ଈଶ୍ୱର ନୁହେଁ। ମନୁଷ୍ୟ କି ଆପଣା ନିମନ୍ତେ ଈଶ୍ୱର ନିର୍ମାଣ କରିବ, ମନୁଷ୍ୟ କଣ ନିର୍ମାଣ କରିବେ ଈଶ୍ୱରକୁ? ସେ ତ ଈଶ୍ୱର ନୁହେଁ। ଏ ଆତ୍ମିକ ଅନ୍ଧତ୍ୱ ଅଟେ। ବନେଇକି ତୁମେ ମତେ ଜନ୍ମ ଦେଲ, ତୁମେ ମୋର ବାପା, ତୁମେ ମୋର ମା, କଣ ତୁମେ ମୋ ପିତା, ତୁମେ ମୋ ବନ୍ଧୁ, ତୁମେ ମୋ ସଖା, ତୁମେ ମୋ ସହୋଦର। ନାଇଁ, ଦୁଇଟା ଷ୍ଟାଚ୍ୟୁ ବନେଇ ବାହାଘର କରାଉଛନ୍ତି। କିଏ ବାହାଘର କରାଇବ? ମଣିଷ ପୁଣି ଈଶ୍ୱରକୁ ବାହାଘର କରାଇବ। ମାନେ ଆମେ ଅଜ୍ଞାନତାର ଚରମ ସୀମାରେ ବାସ କରୁଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ମନେ ରଖିଥାଉ, ମନୁଷ୍ୟ ଈଶ୍ୱରକୁ ତିଆରି କରିପାରିବ ନାହିଁ। ତେଣୁ ଖ୍ରୀଷ୍ଟିଆନ ମୂର୍ତ୍ତି ପୂଜା କରେ ନାହିଁ। ତାପରେ ନବମ ବିଷୟ, ଜିରିମିୟ ତାର 51 ପର୍ବ 17 ପଦ। ଜିରିମିୟ ତାର 51:17। ପ୍ରତ୍ୟେକ ମନୁଷ୍ୟ ପଶୁବତ୍ ହୋଇଅଛି ଓ ଜ୍ଞାନବିହୀନ ଅଟେ। ପ୍ରତ୍ୟେକ ସ୍ୱର୍ଣ୍ଣକାର ଆପଣା ଖୋଦିତ ପ୍ରତିମା ଦ୍ୱାରା ଲଜ୍ଜିତ ହୋଇଅଛି, କାରଣ ତାହା ଛାଞ୍ଚରେ ଢଳା ପ୍ରତିମା ମିଥ୍ୟା ଓ ସେମାନଙ୍କଠାରେ ଶ୍ୱାସବାୟୁ ନାହିଁ। କାହିଁକି? ଏହା ସମ୍ପୂର୍ଣ୍ଣ ଅଦରକାରୀ ଅଟେ। ତେଣୁ ଖ୍ରୀଷ୍ଟିଆନ କଣ କରେ? ମୂର୍ତ୍ତି ପୂଜା କରେ ନାହିଁ। ପ୍ରତ୍ୟେକ ମନୁଷ୍ୟ ପଶୁବତ୍ ହୋଇଅଛି ଓ ଜ୍ଞାନବିହୀନ ଅଟେ। ପ୍ରତ୍ୟେକ ସ୍ୱର୍ଣ୍ଣକାର ଆପଣା ଖୋଦିତ ପ୍ରତିମା ଦ୍ୱାରା ଲଜ୍ଜିତ ହୋଇଅଛି, କାରଣ ତାହା ଛାଞ୍ଚରେ ଢଳା ପ୍ରତିମା ମିଥ୍ୟା ଓ ସେମାନଙ୍କ ଠାରେ ଶ୍ୱାସ ବାୟୁ ନାହିଁ। ଶ୍ୱାସ ବାୟୁ ନାହିଁ ବୋଲି କହିଲେ ଲୋକ କହିବେ ବୋଲି କରି ଏମାନେ ମନ୍ତ୍ର ବାହାର କଲେ, ନାଇଁ ଆମେ ସେଇ ପ୍ରତିମାରେ ଶ୍ୱାସ ବାୟୁ ଦେଉଛୁ। କିଏ? ଏ ମଣିଷ, ଯାହାର ଶ୍ୱାସ ବାୟୁ ଚାଲିଗଲେ ଆତା କି ପତା ନଥିବ, ଠିକ ଠିକଣା କିଛି ନଥିବ। ମଣିଷ ପୁଣି କିଛି ମନ୍ତ୍ର, ସେ ମନ୍ତ୍ର କିଏ ଦେଲା? ସେ ମନ୍ତ୍ର ମଣିଷକୁ କିଏ ଦେଲା? ଈଶ୍ୱର ଦେଲେ। ସେ ମନ୍ତ୍ର କୋଉଠୁ ଆସିଲା?
मंत्र उच्चारण कर जो मैंने मंत्र उच्चारण कर देवदेवी को प्राण दे पारुछंती निज घर बापा माँ जो चली गले तांको प्राण दउना जो पुरोहित मान स्त्री चली जिबे कि बापा कि माँ कि भाई कि भौणी चली जिबे से मान को कहीं से दउना प्रिय भाई बहन माने यह संपूर्ण अदरकारी अटे तेणु ख्रिस्टियान मूर्ति पूजा करे नहीं आ शेष विषय प्रेरित 15 पर्व तार 19-20 प्रेरित 15 तार 19 आ 20 ଅତଏବ ମୋହର ବିଚାର ଏହି ବିଜାତିମାନଙ୍କ ମଧ୍ୟରୁ ଯେଉଁମାନେ ଈଶ୍ୱରଙ୍କ ପ୍ରତି ଫେରନ୍ତି ସେମାନଙ୍କୁ ଆମ୍ଭେମାନେ ଭାରଗ୍ରସ୍ତ କରିବା ନାହିଁ କିନ୍ତୁ ପ୍ରତିମା ସମ୍ବନ୍ଧୀୟ ଅସୁଚିତା ପରଦାର ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀ ଓ ରକ୍ତରୁ ପୃଥକ ରହିବା ନିମନ୍ତେ ଆମ୍ଭେମାନେ ସେମାନଙ୍କୁ ଲେଖୁ ଯେତେବେଳେ ଲୋକମାନେ ବିଜାତୀୟ ମାନଙ୍କ ମଧ୍ୟରୁ ପ୍ରଭୁଙ୍କ କତିକି ଫେରିଲେ ସେଇ ସମୟରେ मंडलीर नेतृवर्ग माने बाइबल पंडित माने बाइबल व्याख्याकार माने परिस्थिति को बुझीवा लोक माने बसिले से माने आलोचना कले जो विजाति मान निकट फेरती से अधिक भारग्रस्त करवा नहीं केवल एतिक से कहवा जे प्रतिमा संबंधी असुचिता प्रतिमा ठारू दूर रहिबे आउ कौन परदार ठारू अलगा रही सहित श्वासरोध द्वारा मृत प्राणी और रक्त ठारू पृथक रहिबे बस सेतिक यथेष्ट तेणु कौन करेंगे श्वासरोध प्राणी मांस खाइबे नहीं रक्त सहित खाइबे नहीं परदार करिबे नहीं कि प्रतिमा पूजा करिबे नहीं से असुचितारू दूर रहिबे एटा आज्ञा स्वरूप मंडली रे प्रवेश करी मानकू एटा कुहा जायछि ए 10टी विषय पाई तो अनेक कारण अछि आज एपिसोड रे जहाँ आम जरूरी आपन रखिली और पुणी थे कही रखे यहाँ बाइबल लवर्स ट्यूटोरियल रे जड़ित भाई भौणी मानकर शिक्षा निमंते कहानी को आक्षेप करने नुह परवर्ती समय जब एटा कोटी अपलोड करा से न भावतु अरे आमको कहूँ कहूनु एटा क्या कहुचा कह बाइबल लवर्स ट्यूटोरियल रो सत्य समाचार रे जड़ित भाई भौणी मानकू शास्त्र संपर्क में सचेतन शिक्षित करने जेपरि आपण अन्य मान को बुझाई पारिबे कहि पारिबे जे आपण कहीं मूर्ति पूजा करती ना ना मोर इच्छा ना मु करू ना इच्छा कथा पड़ी ना मत भल लगे ना करू ना से कहीं तुम्हें छाड़िल आपण ए 10टी कारण कहि पारिबे एई सब कारण सकाशे मु प्रतिमा पूजा करे नहीं मूर्ति पूजा करे नहीं